କୋଉଠୁ ଆସିଥିଲ? କଣ ଦେଖିବାକୁ ଆସିଛ? କାହିଁ ତାଜମହଲ? এটা হচ্ছে যমুনার ଗୋଟେ ଲୋକ ତା ସ୍ତ୍ରୀ ନାଁରେ ଏତିକ କରିକି ମାନେ ତା ସ୍ତ୍ରୀର ନାଁ ରହିବ ଏତେ ମାତ୍ରାରେ ତାକୁ ଭଲ ପାଉଥିଲା। ଆମ ସ୍ତ୍ରୀ ନାଁରେ ଆମେ ଠିଆ ଏଠି ଆଉ ଏଇଠି ସବୁ ଠିଆ ହବ ଭିଡ଼ିଓଟା କରାହବ। ତମେ ସବୁ କରନା ମୁଁ ଖାଲି ଠିଆ ଗୋଟେ ଭିଡ଼ିଓ କରାହବ। ନାଇଁ ଠିଆ ହବ କହିବ। ରଞ୍ଜନ ମୋବାଇଲ ତାର ତ ଚାଲୁନି ସେଟା ନବ ବାଟରେ ଧକ ଧକ ହେଇ ବନ୍ଦ। ନା ବସିବ ଫଟୋ ତ ଉଠିବ କହିବ ହେଲା କହିବ ଜୟ ଜଗନ୍ନାଥ ହେଲା କହିକି ଗୋଟେ କହିବ ଆଉ।